କଥା କହୁଛି କୋଉ ଗଣ୍ଠି ଫିଟିବନି ମାଲ ଗୋଟିଏ ଗଣ୍ଠି ତମେ ବାଡୁଅ ପାଣି ଗାଧେଇଲେ ତମ ମା ତମ ବେଣୀଟାକୁ ଗଣ୍ଠି କରିଦବ ଏ ମା ଏ ଗଣ୍ଠି ଫିଟେଇବୁନି ଯଦି ସ୍ତ୍ରୀର ଗଣ୍ଠି ଦିନେ ଫିଟିଯାଏ ତାହେଲେ ସ୍ୱାମୀର ଗୋଟିଏ ଦିନ ଆୟୁଷ କମିଯାଏ ଶାଶୁ ବସିଥବ ବହୁତ ଯଦି ଚୁଟି ମୁକୁଳା ଥବ ଏ ମା ଚୁଟି ବାନ୍ଧି ଦିଅ ମୁକୁଳା ରଖେ ଭଲ ନୁହଁ ଚୁଟି ମୁକୁଳା ରଖେ ନା ଦ୍ୱିତୀୟ କଥା ପାଦର ପାଉଁଜି ଝିଡ଼ି ଯାଇଛି ପାଉଁଜି କିଣିବାକୁ ପଇସା ନାହିଁ ଅଭାବୀ ଦୁନିଆ ଗରିବ ସମାଜର ଝିଅ ପାଉଁଜି ପିନ୍ଧିନି ଶାଶୁ ତାକୁ ବାକି ଦେବ ମା ସୂତା ଟିକେ ବାନ୍ଧି ଦଉନୁ ଖାଲି ପାଦରେ ରଖେନି କାହିଁକି ନା ତା ପୁଅର ଆୟୁଷ କମିଯିବ ପୁଅର ଆୟୁଷ ଜଗିବାକୁ ବୁଢୀ ବୋହୂକୁ ବତଉଛି ସୂତା ଟିକେ ବାନ୍ଧି ଦିଏ କିନ୍ତୁ ଏବେ ଦିହଳ ପାଉଁଜି ପିନ୍ଧିଦେବେ ଗୋଟେ କଳା ସୂତା ଝିଅ ମାନେ ବାନ୍ଧିଥିବେ ଏଇଟା ଗୋଟେ ଷ୍ଟାଇଲ ଆଉ କଣ ଦୃଷ୍ଟି ଆଇଛି ନାଇଁ ଆଖି ପଡିଯିବ ନା କଣ ଇଏ ଯୋଉ ଷ୍ଟାଇଲ କର କାହିଁକି ମା କର ବେକାର ପ୍ରହସନ କିନ୍ତୁ ମା ଖାଲି ପାଦରେ କେବେ ରହିବନି ତମ ସ୍ୱାମୀ